ନମସ୍କାର, ଆଶା କରୁଛି ଆପଣ ବହୁତ ବଢ଼ିଆ ଅଛନ୍ତି। ଆଜିର ଟପିକ୍ଟି ହେଲା କି ଯେ ଶୀତ ଦିନରେ କାହିଁକି ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ ଆଉ ସାଉଣ୍ଡ ମଧ୍ୟ ବାହାରିଥାଏ, ଯେଉଁ ଶବ୍ଦ କି ଲାଗେ ଆମକୁ ଆମର ଆଣ୍ଠୁଗଣ୍ଠି ଭାଙ୍ଗିଗଲା ଭଳି। ତ ଇଏ ସାଧାରଣତଃ ଶୀତ ଦିନରେ ଆର୍ଦ୍ରତା ଯୋଗୁଁ ହୋଇଥାଏ। ଯଦି ଆମେ ଲଙ୍ଗ୍ ସମୟ ଧରି ବସିଥାନ୍ତି କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାଭେଲ୍ କରିବା ସମୟରେ ଏହିସବୁ ଶବ୍ଦ ହୋଇଥାଏ, ହଠାତ୍ ଉଠିବା ସମୟରେ ଆକୁ କହନ୍ତି କ୍ରେପିଟସ୍, ମେଡ଼ିକାଲ ଭାଷାରେ ଆକୁ କହନ୍ତି। ଏହାକୁ ଆମେ ସାଧାରଣତଃ ଏଭଏଡ଼୍ କରିପାରିବା ଦୈନନ୍ଦିନ ଜୀବନରେ ଆମର କିଛି କିଛି ବ୍ୟାୟାମ କରିକିନା, ଏକ୍ସରସାଇଜ୍ କରିକିନା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ବସା ଉଠା କରିବାକୁ ପଡ଼ିବ ଆଉ ଆମର ଶରୀରକୁ ଫିଜିକାଲ୍ ଆକ୍ଟିଭିଟିରେ ଏଙ୍ଗେଜ୍ ରଖିବାକୁ ପଡ଼ିବ। ତ ସାଧାରଣତଃ ଏହି ୱିଣ୍ଟର ସିଜନରେ କାହିଁକି ହେଇଥାଏ ଏଇଟା? କାହିଁକି ନା ଶୀତ ଦିନର ଯେଉଁ ଆର୍ଦ୍ରତା କମିଯାଇଥାଏ, ଶରୀରରେ ବାୟୁର ପରିମାଣ ଅଧିକ ହୋଇଯାଇଥାଏ, ତେଣୁ ଆଣ୍ଠୁରେ ବା ପ୍ରତ୍ୟେକ ଆମର ଜଏଣ୍ଟରେ ଏହିସବୁ ସାଉଣ୍ଡ ଆସିଥାଏ। ତାର ଦ୍ୱିତୀୟ କାରଣଟି ହେଲା ଆମ ଶରୀରରେ ପ୍ରତ୍ୟେକ ଜଏଣ୍ଟରେ କିଛି ଅଏଲ୍ ଥାଏ, ଯାହାକି ଆମର ଜଏଣ୍ଟକୁ ଲୁବ୍ରିକେଣ୍ଟ କରିଥାଏ, ଯେଉଁଟାକି ଆମର ଅଙ୍ଗକୁ ସିଏ ଲୁବ୍ରିକେଣ୍ଟ କରି ପ୍ରତ୍ୟେକ ମୁଭମେଣ୍ଟକୁ ସିଏ ସଫ୍ଟନେସ୍ କରିଥାଏ। କିନ୍ତୁ ଶୀତ ଦିନରେ ଆମର ରକ୍ତଚାପର ପରିମାଣ ସ୍ଲୋ ହୋଇଯାଇଥାଏ, ତେଣୁ ଏହିସବୁ ସାଉଣ୍ଡ ଆସିଥାଏ। ଆମକୁ ରେଗୁଲାରଲି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯାହା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ୱାର୍ମ ଅପ୍ କରିଥାଏ, ଗରମ ରଖିଥାଏ। ଯେମିତି ଆମର ଗାଡ଼ିରେ ଅଏଲ୍ ସରିଗଲେ ସାଉଣ୍ଡ ହୁଏ, ଆମକୁ ରେଗୁଲାରଲି ସର୍ଭିସିଂ କରିବାକୁ ପଡ଼େ ଗାଡ଼ିକି ନେଇକିନା, ତ ସେମିତି ଆମ ଶରୀର ଗୋଟିଏ ଗାଡ଼ି, ତାକୁ ଆମେ ସର୍ଭିସିଂ କରିବାକୁ ପଡ଼ିବ ଡେଲି। ତ ଲଙ୍ଗ୍ ସମୟ ଧରି ବସନ୍ତୁ ନାହିଁ ଶୀତ ଦିନରେ, ୱାକିଂ ଆଉଟ୍ କରନ୍ତୁ, ବାହାରକୁ ଯାଆନ୍ତୁ, ଆପଣ ଟିକେ ସାଇକ୍ଲିଂ ମଧ୍ୟ କରିପାରିବେ। ଲିଟିଲ୍ ବିଟ୍ ଏଙ୍ଗେଜ୍ ରଖିବାକୁ ପଡ଼ିବ। ସାଧାରଣତଃ ୟୋଗା କରିପାରିବେ ଘରେ। ଏହା କ'ଣ ଯେଉଁ ସାଉଣ୍ଡ ହୋଇଥାଏ, ଏଇ ସାଉଣ୍ଡଟା କ'ଣ ବେଶୀ ହାର୍ମଫୁଲ୍ କି ହାର୍ମଫୁଲ୍ ନୁହେଁ, ତାହା ଆମକୁ ଜାଣିବାକୁ ପଡ଼ିବ। କାହିଁକିନା ଯେତେବେଳେ ଆଣ୍ଠୁରୁ ସାଉଣ୍ଡ ହୋଇଥାଏ, ସାଧାରଣତଃ ଦୁଇ ତିନୋଟି କାରଣ ହୋଇଥାଏ। ଏକ ତ ବହୁତ ଲଙ୍ଗ୍ ସମୟ ଧରି ବସିଥାନ୍ତି, ବାୟୁର ପରିମାଣ ବଢ଼ିଯାଇଥାଏ, ଶୀତଦିନ ଲୁବ୍ରିକେଣ୍ଟ କମିଯାଇଥାଏ, ତ କିଛି ମେଡ଼ିକାଲ ବି ଟର୍ମ ହୋଇଥାଏ। ସେଥିପାଇଁ ଆମକୁ ଟିକେ ନିଜକୁ ଜାଗ୍ରତ ରହିବା ଦରକାର। ଆପଣ ଦେଖିପାରୁଥିବେ ମୁଁ କିଛି ୟୋଗା ଅଭ୍ୟାସ କରିଥାଉଛି ଡେଲି, ଯାହା ଆମର ଜଏଣ୍ଟକୁ ୱାର୍ମ ଅପ୍ କରିଥାଏ। ଶୀତ ଦିନରେ ସାଧାରଣତଃ ଆମକୁ ଆମର ବଡ଼ିକୁ ଆକ୍ଟିଭ୍ ରଖିବା ଦରକାର। ଡକ୍ଟରକୁ ପରାମର୍ଶ କରିବା ଦରକାର କି ଏହି ସାଉଣ୍ଡ ହେଲେ ଯଦି ଆପଣଙ୍କୁ ପେନ୍ ହୋଇଥାଏ, ନହେଲେ ଆପଣଙ୍କ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଦ୍ୱାରା ଫୁଲି ଯାଇଥାଏ କି ଆପଣଙ୍କୁ ମୋସନ୍ ଲକିଂ ଟାଇପ୍ର ହୋଇଥାଏ, ତାହେଲେ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ ଅଟେ। କୌଣସି ବି ରୋଗ ଆପଣଙ୍କୁ ଗୋଟିଏ ଦିନରେ ହୁଏ ନାହିଁ, ତାହା ଆପଣଙ୍କୁ ଧୀରେ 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 ହୋଇଥାଏ। ଆମର ଶରୀରଟି ହେଲା ଗୋଟିଏ ମେସିନ୍, ତାକୁ ଆମେ ପ୍ରତ୍ୟେକ ଦିନ ଅଏଲିଂ କରିବା ଦରକାର, ପ୍ରତ୍ୟେକ ଦିନ ତାକୁ ଆମେ ସଜାଡ଼ିବା ଦରକାର। କିଛି ଏକ୍ସନ୍ ପଏଣ୍ଟ ଆମକୁ କରିବାକୁ ପଡ଼ିଥାଏ, ଯାହାକି ଆମର ଶରୀରର ପ୍ରତ୍ୟେକ ଜଏଣ୍ଟକୁ ଆମେ ଆକ୍ଟିଭ୍ ରଖିପାରିବା। ତ ପ୍ରଥମ ହେଲା କି ଆମେ ଚାଲିପାରିବା, ସିମ୍ପଲ୍ ୱାର୍କ, ଅଧଘଣ୍ଟା ଚାଲିବା, ନହେଲେ ସାଇକେଲିଂ କରିବା, ଆମର ଆଣ୍ଠୁଗଣ୍ଠିକୁ ୱାର୍ମ ଅପ୍ ଦେବା ପାଇଁ, ଆମର ମସଲ୍ସକୁ ଏଙ୍ଗେଜ୍ ରଖିବା ପାଇଁ, ମାଂସପେଶୀକୁ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରତ୍ୟେକ ଦିନ ଆପଣଙ୍କୁ ୱାକିଂ କରନ୍ତୁ, ଚାଲନ୍ତୁ, କିଛି ନା କିଛି ୱେଟ୍ ଲିଫ୍ଟିଂ କରନ୍ତୁ, ଘରର ସିଡ଼ିରେ ଆପଣ ମଧ୍ୟ ବ୍ୟବହାର କରନ୍ତୁ, ଲିଫ୍ଟ ବ୍ୟବହାର ନ କରିକିନା। ତ ଏହିସବୁ କରିବା ଦ୍ୱାରା ଆମର ଛୋଟ ଛୋଟ ପ୍ରୋବ୍ଲେମ୍ରୁ ଆମେ ଉଦ୍ଧାର ପାଇଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଆଉ ଯାହା ବି ମୁଁ ମଧ୍ୟ ଏକ୍ସରସାଇଜ୍ କରୁଛି, ଏହି ଏକ୍ସରସାଇଜ୍ରେ ଆପଣ ଘରେ ବସି କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।